आमे आसी पहुँची जाइछु कोरापुट जिलार कोठपाड़ अंचलर गर्व आउ गौरव पद्मश्री विजेता श्रीजुक्त गोवर्धन पणिका घरे आसंतु तांको स्वागत करिबा। आज्ञा नमस्कार। नमस्कार आज्ञा। नमस्कार। आपण जेतेबेले पद्मश्री अवार्ड पाइले सेतेबेले आपणकर अनुभव केमिति थिला? जेतेबेले पद्मश्री पाइली आउ मु जेमिति पाइबारु मु भाबिली कि आम ओडिसार संस्कृति कला संस्कृति दा पाइली ओडिसार गोटे नाम हैला बोली करि मते बहुत आनंद लागला। आज्ञा। आपण जे ए काम करबा पे प्रेरणा कोठी पाइले एवं आपणकर ए जो संघर्षर कहानी केमिति थिला? ए काम आज कि आम मोर जानिबा कथा मु जेजेबापाठ मध्य शिखिछि जेजेबापा मध्य सेते काम करी करूथिले आउ तांके काम करी आगरु तो आज्ञा आमर गाँ गाँ हाट हाट बुलिबार दुईटा शाढ़ी तैयार करिबार आठ दिन को आमर जो जो हाट ही पाख पड़सा हाट हाट धरिकरी बुलवा आउ बुलिकरी तांके बिका बिकी करी करी आउ दुईटा शाढ़ी सूता किणवार आउ जहाँ किसी आठ दिन जोटा कि चाउल पत्र जोड़ा हो पनीपरिया जिनस आउ संग्रह करी आउ दुईटा शाढ़ी एमती हो कि आमर जेजेबापा पोषुले आपर जेजेबापा टिके थकित हो गले बापा आरंभ कले पंचम श्रेणी पढ़ुली आमर बापा जिते बड़े मैंने थकित हेले टिके चलाबुला बुणी पारे ना से मु पंचम श्रेणी पढ़ुला बेलू टे कष्ट इे खावा पीबार टे कष्ट बहीपत किणा कि कष्ट कौन करवा तो उपाय नहीं काम जो शिखी ये काम शिखिले तो टे आम हम के मते को चाकरी मिल कौन हम तार ठिकना ना मत यम जदि बर्तमान छमास भितर शिखिजी ताल आम पेट पोषण जहाँ किसी करहब बोल ये जो पाठपढ़ा काम को मुझे अलग आरोग मोर जो मोर ये परंपरा आम जोटा कम कौलिक कौलिक वृत्ति को धरिक आज्ञा धीरे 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 छमास पर्यंत टिके टिके शिखिली तापर वर्ष रु टे बहुत आईला से शाढ़ी तैयार करने आरंभ कल आप अनुभव हे हूँ पाठपढ़ा को आगे नहीं था आज हे तो ये सफलतार पात्र जदि मु पाठ मु नहीं था बोले ये सफलता ही मु पाइन था सबू आमर ओडिशार गौरव आमर कला संस्कृति गौरव ये सब पाइन था जहाँ मुझे इंजीनियर हेले भी कलेक्टर मध्य ये सब पाइन था जो शाढ़ी जो आप चिंतन आसे ये जो ड्रईंग सुंदर भाव आप पशु पक्षी हूँ बाशार जो पारंपरिक कथा रही केमी भाव रूप दिखती केमी आसे मन को आज्ञा सेटा आम को किए गोटे एमती काम कर बोलिकी किए कहीना मात्र आमर जोटा कि आमर जोटा यो भितर जोटा मन भितर जोटा आमर गर्व भितर जोटा आमर आत्मा भितर जोटा नजर दृष्टि अच्छी काम करने केमती काम कले हम आखि बुझे गोटे चिंता कर भगवान को से ध्यान करुच्ची को कम कले कौन हम बोली ऊपरवाला कला को स्मरणा करा मुझा तैयार कर जो कम आम खद्री मुझे आमर कला संस्कृतिर सीटी बराबर से कमटा आसपुट यो वस्त्र चदर कहतु शाढ़ी कहतु यार विशेषत कौन अच्छी आज्ञा सुतरी साल कथा गोटे शाढ़ी आम बिकुल आज्ञा से नौ सात टाँग आठ टाँग से कथा ए कौन आम भाव से मैंने कौन कि जोटा कि गोटे आठ हाथ सूता आम जब किणबू गोटे शाढ़ी जदि तैयार करूँ बोले सात टाँग आठ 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 टाँह पाथ छा सत टा गोटे जदि ओढ़नी जो दुटा तैयार करी हेले शाढ़ी तो दुगुणा पाइबी कहीं कम ये सूता आउ रंग सूतार कम खर्च हम पैसा ज्यादा हम गोटे शाढ़ीर मध्य गोटे ओढ़नी बड़का कम करूँगी माने ग्राहक आज्ञा आमर यहाँ जगदलपुर हाट से आज्ञा जगदलपुर हाट में
ଆମେ ଯେମିତି ଆମେ ମାନେ ଜଗଦଲପୁର ଯେମିତି ନେଇକିରି ଖଦି ଦେଖାଉ ଏମିତି ଦେଖେଇ ଦେଲେ ଆଉ ସେ ଏ ନେ ସେ ନେ ଏମିତି ନେଉଥିଲେ ନାଇଁ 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 ସେଇଟା ନାଇଁ ନାଇଁ ହାଟ ଏମିତି ଆମେ ଯେତେବେଳେ ଆମେ ଗୋଟେ ଦଶ ବାର ଜଣ ଏଠି ଯିବା ଗୋଟେ ଏମିତି ଗୋଟେ ଖୋଲା ଜାଗାରେ ଗୋଟେ ଆମ ତ ଆମ୍ବ ଗଛ ପାଖରେ ଏମିତି ବସିବା ଆଉ ପଲିଥିନ ଏମିତି ବର୍ଷା ପାଣି ଘର ଦୁଆର ତ କିଛି ନାହିଁ ଗୋଟେ ପଲିଥିନକୁ ବିଛାଇ ଦେଇକିରି ଖଦି ଦୁଇ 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 ଚାରିଟା ଗାମୁଛା ଏମିତି ବସାଇ ଦେଇକିରି ସେ ଗୋଟିଏ ସେ ଗୋଟିଏ ସେ ଗୋଟିଏ ବା ଏଇ ଯେଉଁ ଆମର କଳା ସଂସ୍କୃତି ଆମେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ ସେଇଟା ଆଠ ଦିନ ଦୁଇଟା ଶାଢ଼ୀ ଆଠ ଦିନ ତିଆରି କରିବା ପାଇଁ ଲାଗୁଛି ଆଉ ତାକୁ ଆମେ ଚଉଦ ଟଙ୍କାରେ ବାର ଟଙ୍କାରେ ଦୁଇଟା ଶାଢ଼ୀ ବିକୁଥିଲୁ ଛଅ ଛଅ ଟଙ୍କା ସାତ ଟଙ୍କା ଏଇ ଯେଉଁ ଗୋଟେ ଶାଢ଼ୀକୁ ଆମେ ଦୁଇ ଖଣ୍ଡ ଯଦି ମୁଁ ଯଦି ଓଢ଼ୁନି ଯଦି ଆର ଡିଜାଇନ୍ କରି କାମ କରିବି ତାଠୁ ଡବଲ୍ ପାଉଥିଲି ଆପଣ ପ୍ରଥମ କରି ସମ୍ମାନିତ ହୋଇଥିଲେ ସମ୍ମାନିତ ମୁଁ ପ୍ରଥମ ସମ୍ମାନିତରେ ମୁଁ ପାଇଥିଲି 2004 ଡକ୍ଟର ଅବଦୁଲ୍ଲା କଲମରୁ 2004 ସେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି ଆଉ ସନ୍ଥ କବୀର ଆୱାର୍ଡ଼ ପାଇଲି ସେଇଟା 2013 ସାକ୍ସନ୍ ହୋଇଥିଲା ସେଇଟା ଯେତେବେଳେ ନରେନ୍ଦ୍ର ମୋଦୀ ମାନେ 14 ତାଙ୍କେ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ଫାଷ୍ଟରେ ଚିହ୍ନେଇ ଦେଲେ ଆମର ଭାରତର ଯେତେ ହ୍ୟାଣ୍ଡଲୁମ୍କୁ ଡକେଇକରି ସେଠି ଆମେ ପାଇଲୁ ଗୋଟେ ଆଗର ପୁରୁଣା ଗୋଟେ ବ୍ରିଟିଶ ଥିଲାବେଳର କଲେଜ ସ୍କୁଲରେ ସମୁଦ୍ର ଏରେ ଅଛି ସେଠି ବଡ଼ ହାଲ ଅଛି ସେଠି ଆମକୁ ଯେତେ ଲୋକକୁ ଡକାଇକିରି ଗୋଟେ ହବ ଗୋଟେ 150-120 ନା ଏମିତି ହବ ଆମର ଯେତେ ଭାରତର ସେଠି ମୁଁ ପାଇଥିଲି ଅର୍ଥରାଶି ହିସାବରେ ଆପଣ କିଛି ପାଇଛନ୍ତି ନା କେବଳ ମାନପତ୍ର ଉପଢୌକନ ଏମିତି ପାଇଛନ୍ତି ନା କିଛି ଆପଣଙ୍କୁ ଅର୍ଥ ହିସାବରେ ମଧ୍ୟ କିଛି ମିଳିଛି ଏଇ ଯେଉଁ ସନ୍ଥ କବୀର ଆୱାର୍ଡ଼ରେ ଗୋଟେ ହେଇଟି ସେଇଟା ଗୋଲ୍ଡ ମେଡ଼ିଲ୍ କି କ'ଣ ମୁଁ କହିପାରିବି ନାହିଁ ସେଇଟା 7 ଲକ୍ଷ ଥିଲା ବୁଝିଲେ ସେଇଟା ବର୍ତ୍ତମାନ ଅଛି ସେଇଟା ନରେନ୍ଦ୍ର ମୋଦୀ ଓହ୍ଲାଇ ଦେଲା ତା ବାଦେ 6 ଲକ୍ଷ ଟଙ୍କା ମୋତେ ସେଇଟା ଦେଲେ ଯେତେବେଳେ ଇଏ ଆମର ନ୍ୟାସନାଲ୍ ଆୱାର୍ଡ଼ରେ ଯେଉଁଟା ପାଇଲି ଆମର ସେତେବେଳେ 50 ଥିଲା ଏବେ 1.5 ଲକ୍ଷ ନା କେତେ ହେଲେ ଶୁଣାଶୁଣି ଦିଏ ମୁଁ ମାତ୍ର ଯେତେ ମୋର ପ୍ରମାଣପତ୍ର ଯେଉଁ ଯେଉଁ ଜାଗାରେ ମୋତେ ସାର୍ଟିଫିକେଟ୍ ମୁଁ ପାଇଛି ଯେଉଁଟାକି ହ୍ୟାଣ୍ଡଲୁମ୍ର ମନେକର ଏଇଠି ସୁରୁଜକୁଣ୍ଡ ମେଳା ବୋଲିକରି ଆପଣ ଶୁଣିଥିବେ ବୁଝିଲେ ସୁରୁଜକୁଣ୍ଡ 1-15 ପର୍ଯ୍ୟନ୍ତ ହେବ ଫେବୃଆରୀ ମାସରେ ସେଠି ଗୋଟେ ପାଇଛି ସେଇଟା ଗୋଟେ ଗଭର୍ଣ୍ଣର ଦେଇଛି ତା ବାଦେ ହାଇଦ୍ରାବାଦ ସେଠି ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦେଇଛି ତା ବାଦେ ଆଗ୍ରା ତାଜମହଲ ସ୍ଥାପ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଆଉ ଉଦୟପୁର ଏଇ କୋରାପୁଟ ଏଇ ଯେଉଁ ବସ୍ତ୍ର ବା ଚଦର କୁହନ୍ତୁ ବା ଶାଢ଼ୀ କୁହନ୍ତୁ ଏହାର ବିଶେଷତ୍ୱ କ'ଣ ଅଛି ଆଜ୍ଞା ମୁଁ ଯାହା ଜାଣେ ଯେ ଆଗରୁ ଲୋକ ଚଦର ଏକୁ ବା ଆପଣଙ୍କର ଧୋତି କରୁଥିଲେ ଆପଣ ସେଥିରୁ ଧୋତି ଚନ୍ଦ୍ରରୁ ତାକୁ ବାଦ ଦେଇକି ଆପଣ ଶାଢ଼ୀକୁ କାହିଁକି ଆସିଲେ ଆଚ୍ଛା ଆପଣ ଭଲ ପ୍ରଶ୍ନ ପଚାରିଲେ ଆଗରୁ ଯେଉଁଟାକି 8 ହାତ ଧୋତି ଥିଲା 8 ହାତ ଚଉଡ଼ା ମଧ୍ୟ 40 ଇଞ୍ଚ ଧୋତି 50 ନାହିଁ 40 ଇଞ୍ଚ ଥିଲା 8 ହାତ ଧୋତି ପିନ୍ଧୁଥିଲେ ଅଣ୍ଡ୍ରା ପିଲା ଆଉ ମାଇକିଣା ଯେଉଁଟା ଝିଅ ପିଲା ଯେଉଁଟା ମାଇ ତାଙ୍କେ ପିନ୍ଧୁଥିଲେ 8 ହାତ ଶାଢ଼ୀ ହେଲେ ଆଙ୍କରଟା ଧୋତି ଅଲଗା ତାଙ୍କଟା ଶାଢ଼ୀ ଅଲଗା ଆମେ ଯେଉଁ ଆମର ଯେଉଁ ଭାଷାରେ କହିବୁ ଶାଢ଼ୀର କଥା ପାଟା ଧୋତି ସୁନ୍ଦରମଣି ଧୋତି ନକିମଣି ଧୋତି ତରଫ ପାଟା ଏମିତି ଆମେ ଗୋଟେ କହିବୁ ସୁନ୍ଦରମଣି ଧୋତି ଏମିତି ଆମେ କେତେ ପ୍ରକାର ଆମର ଏ ଭାଷା ହେଉଛି ସେମିତି ଏବେ ଯେଉଁ ଯେଉଁ ମାନେ ଆଗରୁ ଥିଲା ସେ ପାଟାମାନେ ଫରେନ୍ ବାଲା ଆସିକିରି ଟୁକୁଡ଼ା ଟୁକୁଡ଼ାଟା ନେଇଗଲେ ଟୁକୁଡ଼ାଟା ହେଲେ ଦିଅ ବୋଲିକିରି ଏମିତି ଆମର ଆଇଲା ଭୁବନେଶ୍ୱରଠୁ ଏମିତି ଗୋଟେ ସେତେବେଳେ ଘରଠୁ ଦେଖ 50-60 ବର୍ଷର ଟୁକୁଡ଼ା ଖଦି ଥିଲା ଛୋଟ ମାନେ ଟୁକୁଡ଼ାଟାକୁ ମଧ୍ୟ ଫାଟିଗଲେ ମଧ୍ୟ ଏଇଟା ଆମର ଏଇ କଲର୍ଟା ଯିବ ନାହିଁ କଲର୍ର ଯେମିତି ମାନେ ବଢ଼ିଆ ସୁନ୍ଦର ଦିଶୁଥିଲା ସେ ଟୁକୁଡ଼ାଟାକୁ ମାଙ୍କିକି ନେଇଗଲେ ଯାହାର ଘରେ ବିବାହ ହେଉଛି ବୋଇଲେ ତାଙ୍କର ସେଇ ଗୋଟେ ଜାଗାରେ ଯଦି ସେ ବୁଣିବା ପାଇଁ ଆରମ୍ଭ କଲାବେଳେ ତାଙ୍କର
ପରିବାର ଆଉ ଯାହା କିଛି ତାଙ୍କେ ସେଠି ପେଟ ପୋଷଣ କରୁଥିଲେ ଆଉ ଦୁଇ ଚାରଣ ମାନେ ସଞ୍ଚୟ କରି କରି ଜମି ହଉ ବାଡ଼ ହଉ କିଣିଥିଲେ। ଗୋଟେ ଘରର ବିବାଦ ଯଦି ଆଇଲା ବୋଇଲେ ସେମିତି ଆଗ୍ରହ ହଉଥିଲା। ଏ ଯେଉଁ ଖଦି ଦୋକାନ ମିଲ୍ ଯେଉଁ ଆଇଲା, ମିଲ୍ ଶାଢ଼ୀ ଆଇଲା, ସେତେବେଳେ ଟିକେ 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 କମ୍ ହେବାକୁ ପଡ଼ିଲା। ତାପରେ କ'ଣ ହେଲା, ଯେଉଁଟାକି ଆମର ସୋସାଇଟିରୁ ମାନେ ଭୁବନେଶ୍ୱର ଆମର ସର୍ଭିସ୍ ସେଣ୍ଟରରୁ ହ୍ୟାଣ୍ଡଲୁମ୍ରୁ ମାନେ ସେତେବେଳେ ସିଆଡ଼େ ଆମର ଦିଲ୍ଲୀ ତରଫରୁ ତାଙ୍କେ ମାନେ ଆସିଥିବ, ଯେଉଁଟାକି କଳାକାର ସଂସ୍କୃତି ଯେଉଁମାନେ କି ବୁଣାକାର ହଉ ନହେଲେ ହ୍ୟାଣ୍ଡିକ୍ରାଫ୍ଟ ହଉ ନହେଲେ ହ୍ୟାଣ୍ଡଲୁମ୍ ହଉ, ହେଲେ ଏକ୍ଜିବିସନ୍ ଆରମ୍ଭ କଲେ ମାନେ ଦିଲ୍ଲୀର କଥା 92 ଉଦ୍ଘାଟନ ହେଲା ଦିଲ୍ଲୀ ହାଟଟା। ସେତେବେଳେ ତାଙ୍କେ ଏଠି ଫାରବାର୍ଡ଼ କଲେ କି ଆମର ଓଡ଼ିଶାକୁ, ହେଲେ ତୁମର ଭିତରୁ କିଏ କିଏ କଳା ଅଛି, ସେ କଳାରେ ଖଦିମାନେ ଯେଉଁ ଯେଉଁ ଭଲ ଭଲ ଡିଜାଇନ୍ ମାନେ ତୁମେ ପଠାଅ ବୋଲି କହିବାରୁ ଆମେ ଦୁଇଟା ଦୁଇ ଲୋକ ଏଠିରୁ ଦୁଇ ଜଣ ବୁଣିଲୁ ଖଦି। ସେତେବେଳେ ଖଦି ଦୁଇଟା ବୁଣିକରି ଆମେ କ'ଣ କଲୁ, ଏଫିଡେଭିଟ୍ କରିବାକୁ ପଡ଼ିଲା, ଆଉ ଯେଉଁଟା ଫାର୍ମର ଦସ୍ତଖତ ଯେଉଁଟା ଫାର୍ମ ତାର ଫାର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା, ଆଉ ତହସିଲ ମାନଙ୍କର ସବୁ ଏଫିଡେଭିଟ୍ କରି କରି ଆମେ କୋରାପୁଟ ପଠାଇଲୁ। କୋରାପୁଟ ପଠାଇବାରୁ ତାଙ୍କେ କ'ଣ କଲେ, କୋରାପୁଟ ବାଲା ପଠାଇଲେ, ସେମାନେ ପଠାଇଲେ ସର୍ଭିସ୍ ସେଣ୍ଟରକୁ। ସର୍ଭିସ୍ ସେଣ୍ଟର ବାଲା କ'ଣ କଲେ ମାନେ ଦିଲ୍ଲୀ ସେମିତି ଦିଲ୍ଲୀ ମ୍ୟାଡ଼ାମ୍ ମାନେ ଆଇଲେ କିଣା କିଣି ଯାହା କିଛି, ତା ବାଦେ ଏମିତି ଆଇଲା ହାଟକୁ ହାଟ ଆଇଲା ଯିବା ପାଇଁ, ଏମିତି ଯାଉଥିଲୁ ଯାଉ କରୁଥିଲୁ। ସେତିକି ସମୟରେ କ'ଣ ହେଲା, ଏମିତି ଧରି ଧରି ଗୋଟେ 9-10 ବର୍ଷ ଚାଲିଲା। ତାଙ୍କ ଆମର ଗଲେ ଆମର ଖଦି ନେଲେ ଆଉ ସରି ଆଉ ରହିବାଟା ନାହିଁ। ତାଙ୍କେ କ'ଣ କଲେ, ଏଇଟା ଯଦି ଆପଣ ଯଦି ଏଠି ଦେଖ ଆମର ପାଖ ଶାଢ଼ୀ ହେବି ବାଲା ହେ ହମ୍ ପାଇଁ ଲେକିନ୍ ଆମ ଏ କଲର୍ କି ଲିଏ ଆଉର ଏ ଯେଉଁ ସୁନ୍ଦର କି ଲିଏ ହମ ରଖି ହଁ ହମାରା ପାସ୍ ହେ ଆପ ଅଗର ପତଳା ସେ ଆପ ବନା ସକୋଗେ ତ ଅଚ୍ଛା ଆପକା ଅଚ୍ଛା ସେଲ୍ ହୋଗା। ତ ଏ ଶାଢ଼ୀ ଏ ଦେଖୋ ନା 40 ଇଞ୍ଚ କା ହେ ହମଲୋକକୁ ଚାହିଏ 52 ଇଞ୍ଚ ଥୋଡ଼ା ଲମ୍ବା ଚାହିଏ ଆର ଏ ଚଉଡ଼ା ବି ଚାହିଏ ଆର ଲମ୍ବା ବି 6.5 ମିଟର ଚାହିଏ। ତ ସେଠିରୁ ଆସିକିରି ପରେ ସେଠୁ ଯେଉଁ ଆମେ ଶୁଣିଲୁ ତାଙ୍କେ ରଖି ରଖିକରି ଯେଉଁ ଆମର ଛୋଟ ଜିନିଷଟା ବହୁତ ରଖିଦେଲେ, ବହୁତ ଗୁଡ଼ିଏ ରଖିଲେ, 10 ବର୍ଷ ଚାଲିଲା। ତାପରେ ଏ ଯେଉଁ ହେବାରୁ ଆମେ ତାକୁ ପତଳା ସୂତାରେ ଆମେ ତିଆରି କରି ଆଉ ଶାଢ଼ୀ ତିଆରି କରି ଓଢ଼ଣୀ ତିଆରି କରି ଏଇସବୁ କାମରେ ଆମର ଏକୁ ଲୋକ କାହିଁକି ଆଜି ବିଶ୍ୱ ଦରବାରରେ ଏତେ ପ୍ରଶଂସା କରୁଛନ୍ତି ବା ଏକୁ ଆଦରି ନେଇଛନ୍ତି। ଆପଣ କେବେ ଶାଢ଼ୀ ଆପଣଙ୍କର ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଯାଇ ସେଲିବ୍ରିଟି ଶୁଣୁ ଆମେ ଏକ୍ଜିବିସନ୍ରେ ଯାଇଥିଲୁ, ଆମର ଶାଢ଼ୀ ସେତେବେଳେ ଇଏ ଥିଲା ମୁଖ୍ୟମନ୍ତ୍ରୀ ଶିଲା ଦୀକ୍ଷିତ ସେ ନିଜେ ହେଇକିରି କିଣିକି ନେଇ ଏକ ଏ ଆଗା ଖାନ ହାଲରେ ଯାଇଥିଲୁ, ଏ ଆମର କିନା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ସେ ମଧ୍ୟ ନେଇଛି ଆମକୁ ଏମିତି ମାନେ ଦିଲ୍ଲୀରେ ଜଣେ ଆମକୁ ଲୋକକୁ ଡକାଇକିରି ଗୋଟେ ଫ୍ୟାସନ୍ ସପ୍ରେ ଆମକେ ଅଛି ମୋବାଇଲରେ ଅଛି ଆଉ ଏ ଚଲାବୁଲାରେ ସେ କରାଇଛି। ମୁଁ ସେ କହିଲା କି ହମ୍ ଦେଖୋ ଆପକୁ ହମ୍ ବୁଲା ରହେ ହେଁ ଫ୍ୟାସନ୍ ସପ୍ କେ ଲିଏ, ତ ଆପ ଆ ଯାଇଏ ହମ୍ ଟିକେଟ ଆପକୁ ଆପକୁ ହମ୍ ଟିକେଟ ଆମକୁ ଆପକା ମୋବାଇଲ ସେ ଛୋଡ଼େଙ୍ଗେ ଆଉ ପ୍ଲେନ୍ ସେ ଆ ଯାଇଏ ଆନେ ଜାନି କି ଲିଏ ପ୍ଲେନ୍ ଟିକେଟ କରିଦେଲା ସିଏ। ତା ବାଦେ ଆଉ ଗୋଟେ ଗେଷ୍ଟ ହାଉସରେ ଆମକୁ ଏମିତି ତଳେ ହୋଟେଲ ଅଛି ଉପରେ ହୋଟେଲ ତଳେ ହୋଟେଲ ଉପରେ ଆମର ଗେଷ୍ଟ ହାଉସ ଫୋନ୍ କରିଦେଲେ ଖାଲି ସେଠି ଖାଇବା ଲୋକ ସେଠିରେ ଖାଇବା ଲୋକ ପାଇଁ ଅନ୍ନ ନାହିଁ। ସେତେବେଳେ ତ କରେଣ୍ଟ ନଥିଲା, ଇଲେକ୍ଟ୍ରିସିଟି ନଥିଲା, ଆପଣ ସେତେବେଳେ ବୁଣୁଥିଲେ କେମିତି? ଆମେ ଦୀପ ଜଳାଇକିରି ସାମ୍ନାରେ ଏମିତି ଦୀପ ମାନେ କିରାସିନ ଦୀପ ଜଳାଇକିରି ବୁଣୁଥିଲି ମୋର ଆଖିଟା ସେତେବେଳେ ମାଟି ତେଲର ବୁଝିଲେ। ସେତେବେଳେ ମୁଁ ଯାଉଥିଲି ରାତି ସାରା କାମ କରି ଆଉ ଦିନ ସାରା କାମ କରି, ତା ବାଦେ ଟିକେ କେଉଁଠି ଖାଇହେବ ସେତେବେଳେ 9 ବେଳେ ଖାଇହେବ ତ ନାହିଁ, କେତେବେଳେ ଯାଇ ଇଆଡ଼େ ଗୋଟେ ଟାପାଗାଡ଼ି ବୋଲିକରି ଥିଲା 9 ସେ ଜଗଦଲପୁର ପହଞ୍ଚିବାର, ସେ 9 ପହଞ୍ଚୁ ସେ ଗାଡ଼ି ସାଙ୍ଗରେ ଏକା ଆମେ ସାଙ୍ଗେ ସାଙ୍ଗେ ସେମିତି ପଳାଇବାର
ଆହୁରି ଜଗଦଲପୁର ପହଞ୍ଚିବା ଆଉ ବିକିକିରି ଯାହା କିଛି ସୂତା ସୂତି ଯାହା କିଛି ଆମର ଏକୁ କୌଳିକ ବୃତ୍ତିକୁ ଯେତେବେଳେ କେମିକାଲର ରଙ୍ଗ ପ୍ରାଦୁର୍ଭାବ ବଢ଼ି ଚାଲିଛି ସେତେବେଳେ ଏଇ ନେଚୁରାଲ ରଙ୍ଗକୁ ବଞ୍ଚାଇ ରଖିବା ପାଇଁ ଆପଣଙ୍କର ସଂଘର୍ଷ କେମିତି ଥିଲା? ଏ ଯେଉଁ ନେଚୁରାଲ ହେଉଛି ଆମର ନେଚୁରାଲ ଡାଇର ଏଇ ଯେଉଁଠୁ ଆମେ ପିନ୍ଧୁ ଆର ମାନେ ଆର ଯେଉଁଟା ନାକରେ ଆମେ ତାର ବାସନାଟା ଗୋଟେ ଅଲଗା ଆସିବ ଆଉ ଏମିତି ଖୁସବୁ ଆସିବ ଆଉ ମୁଁ କ'ଣ କହିପାରିବି ଏକ ଯେଉଁଟା ଆମ ରଙ୍ଗ ରଙ୍ଗ ସୀତା ରଙ୍ଗ ଏବେ ଯେଉଁ ରଙ୍ଗ ତିଆରି କରୁଛି ଆଛି ଗୋଟେ ଗୋଟେ ବିଡ଼ା ରଖିଛି ତାକୁ ନାକରେ ଯଦି ଆପଣ ଶୁଙ୍ଘିବେ ତାର ଗୋଟେ ବାସ୍ନାଟା ଅଲଗା ଏକ ଆପଣ ଯେଉଁ ବସ୍ତ୍ର ଆପଣ ଯେଉଁ ମାନେ କଟନଟା ଆଣୁଛନ୍ତି ବା ସୂତାଟା ଆଣୁଛନ୍ତି ଏ ସୂତାଟା କ'ଣ ଆପଣଙ୍କର ଏ କୋଟପାଡ଼ରେ ହୁଏ ନା ଓଡ଼ିଶାର ଅନ୍ୟ କେଉଁ ଜାଗାରେ? ନାଇଁ ଆମେ ଆମେ ଆଣୁଛୁ ଆଜ୍ଞା, ଆମେ ବରଗଡ଼ଠୁ ଆଣୁଛୁ। ଯେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଏ ଯୁବପିଢ଼ିକୁ? ଆଜିକାଲି କ'ଣ ହେଉଛି ମାନେ ପିଲାମାନଙ୍କୁ ଆଗେ ନେଉନାହାନ୍ତି, ଶିକ୍ଷା ଦେଉନାହାନ୍ତି, ଏଠି ଶିକ୍ଷା ଲୋକ କିଏ ନାହାନ୍ତି, ତାଙ୍କୁ କେମିତି ମୁଁ ଶିକ୍ଷା ଦେଇକରି ମୋ ମୋ ପରି ତାଙ୍କେ ନାମ କମାଇବେ, ନାମ ଏମିତି କେମିତି ପିଢ଼ି ପିଢ଼ି ଚାଲିବ ଏଇଟା ଏକା ମୁଁ ପ୍ରାର୍ଥନା କରୁଛି। ତାଙ୍କୁ କେମିତି ଶିକ୍ଷା ଦେବି, କେମିତି ଏ କାମଟା ଏ କଳା ଆମର ସଂସ୍କୃତି ଆମର ଏ ଯେଉଁ କୌଳିକ ବୃତ୍ତି କେମିତି ଆମର ପରମ୍ପରା ରହିବ ସେଇଟା ମୁଁ ଆଶା କରୁ। ସୁନ୍ଦର କଥା କହିଲେ, ଆପଣଙ୍କର ଯେଉଁ ଅନୁଭବର କଥା, ଯେଉଁ ସଂଘର୍ଷର କଥା, ସଂଘର୍ଷ କଥା, ଏଇ ଯେଉଁ ସଂଘର୍ଷ କଥା ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକୁ ଖୋରାକ ଯୋଗାଇବ, ହଁ, ସାହସ ଦେବ, ସାହସ ଏବଂ ବଞ୍ଚିବା ପାଇଁ ଗୋଟେ ପ୍ରେରଣା ଦେବ। ଏଇ ଯେଉଁ କୌଳିକ ବୃତ୍ତିକୁ ଆଗକୁ ସେମାନେ ନେବେ ଏବଂ ଯୁଗ ଉପଯୋଗୀ ଯାହା ଚାହିଦା ଯେମିତି ରହିଛି ସେ ଚାହିଦା ମୁତାବକ ଏଇ କୋଟପାଡ଼ ଶାଢ଼ୀ ବା ଷ୍ଟ୍ରଲ ବା ଆପଣ ଚଦର କୁହନ୍ତୁ ତାକୁ ଆଜି ବିଶ୍ୱ ଦରବାରରେ ଆହୁରି ଏକ ପ୍ରତିଷ୍ଠିତ ହେବ, ସମ୍ମାନିତ ହେବ। ରହିଲି, ନମସ୍କାର। ନମସ୍କାର।